10 ଦିନ ହେଲାଣି କଟକରେ ଆଇସିୟୁରେ ଥିଲେ ଆଉ ଯେହେତୁ ଇନଫେକ୍ସନଟା ଟିକେ ବଢ଼ିଥିଲା ସେ ବହୁତ ବେଶୀ ୱିକ୍ ହେଇଯାଇଥିଲେ ତେଣୁ ତାଙ୍କ ଇମ୍ୟୁନେସନ ପାୱାରଟା ପୁରା କମିଯାଇଥିଲା ଯାହାଫଳରେ ଯେତେ ବି ଚେଷ୍ଟା ଡକ୍ଟର ମାନେ ବହୁତ ଟ୍ରାଏ କଲେ ସେ ସେତିକି ତାଙ୍କ ପଟୁ ସେ ସପୋର୍ଟ କରିପାରିଲେନି ସେଥିପାଇଁ କାଲି ରାତିରେ ତାଙ୍କର ଦେହାନ୍ତ ହେଇଗଲା ସିଏ ତ ଭୋଗ୍ରେର ବହୁ ଭୋଗ୍ରେର ଝିଅ ବି ତେଣୁ କନଷ୍ଟିଚୁଏନ୍ସି ବି ତାଙ୍କର ଭୋଗ୍ରେ ସେ ସେଠୁ ବି 90 ମସିହାରୁ ତିନିଟା ଇଲେକ୍ସନରେ ଠିଆ ହେଇକି ଜିତିଛନ୍ତି ମନ୍ତ୍ରୀ ଥିଲେ ବି କେବେ ସେ ମନ୍ତ୍ରୀର ରୋବ୍ ବି ଦେଖେ ନାହାନ୍ତି ଯେମିତି ଗୋଟେ ମା ରୁହନ୍ତି ୟୁଜୁଆଲି ସମସ୍ତଙ୍କ ଘରେ ସେଇବେଳେ ମନ୍ତ୍ରୀ ଥିଲାବେଳେ ବି ଆମ ଘରେ ରୋଷେଇ କରିବା ଆମ କାମ କରିବା ଡ୍ରେସ୍ କଚାକୋଚି କରିବା ସବୁ କୁକୁର କାମ କରିବା କୁକୁରକୁ ଗାଧୋଇ ଦେବା ଯେମିତି ଗୋଟେ ମା ଯେମିତି ଥିଲେ ସେମିତି ଯେ ପାୱାରରେ ଅଛି ବୋଲି ମୁଁ ଟିକେ ରୋବ୍ ଦେଖିବି ତାଙ୍କର ସେଇ ଫିଲିଙ୍ଗସଟା କେବେ ବି ନଥିଲା ଆଉ ଆମମାନଙ୍କୁ ବି ସେ ମୂଳରୁ ଶିଖେଇଛନ୍ତି ତମେ ଯେହେତୁ ମୋ ବାପା ବି ଜଣେ ପ୍ରଫେସର ଥିଲେ ଆଉ ଦୁଇ ଜଣ ଯାକ ଟିଚର ସେଥିପାଇଁ ଆମକୁ ସବୁବେଳେ ଶିକ୍ଷା ଦିଆହେଇଛି ଯେ ତମେ ମାଷ୍ଟର ଛୁଆ ଭଳିଆ ଆମେ ଭାଇ ଭଉଣୀ ଦୁଇ ଜଣ ରହିବ ସବୁବେଳେ ନର୍ମାଲ କି ହମ୍ବଲ ହେଇକି ରହିବ ଷ୍ଟାର୍ଟିଂରୁ ତ ଡକ୍ଟର ଥିଲେ ଗାଁକୁ ଯେତେବେଳେ ଯାଉଥିଲେ ସେଠି ଯେତେ ରୋଗୀ ଫୋଗୀ ଆସୁଥିଲେ ସେତେବେଳେ ଦେଖୁଥିଲେ ମୋ ଛୁଆ ବେଳର କଥା କହୁଛି ଆମେ ଯେବେ ବି ଆମ ପାଇଁ ମାନେ ତ୍ରିଭୁବନ ମାନେ ଖୁସିରେ ହେଲେ ଛୁଟି ହେଲେ ଗାଁକୁ ଯିବା ତେଣୁ ଛୁଆବେଳୁ ଆମେ ଗାଁକୁ ଯିବୁ ଗଲେ ମାନେ ସେଠି ଯେତେ ପେସେଣ୍ଟ ଘରେ ଆସନ୍ତି ମାଆ ଦେଖନ୍ତି ତାଙ୍କୁ ତେଣୁ ସେବା ମନୋବୃତ୍ତିଟା ତ ମୂଳରୁ ତାଙ୍କର ଥିଲା ତାପରେ ଯେମିତି ଗୋଟେ ବିଜୁ ପଟ୍ଟନାୟକ ଗୋଟେ ସ୍କୋପ୍ ଦେଲେ 90ରେ ଯେ ତୁ କାହିଁ ରାଜନୀତି କରୁନୁ ମୋ ବାପାଙ୍କୁ କହିଲେ ମୋ ବାପା କହିଲେ ମୁଁ ଚାକିରି ଛାଡ଼ି ଯିବିନି ମୁଁ ଏସିଆଟିର ଡିରେକ୍ଟର ବି ମୋର ସେଟା ସ୍ୱପ୍ନ ଇଏ ଡକ୍ଟର ଇଏ ଚାକିରି ଛାଡ଼ି ଆସୁ ସିଏ ତାଙ୍କର ଲୋକଙ୍କର ସେବା କରୁ ସେ ବିଜୁ ପଟ୍ଟନାୟକ ଆହ୍ୱାନରେ ସେ ଆସିକି ରାଜନୀତି କଲେ।